କାଟରେ ଗଳି ଦେଇକି ଆଇଛି। ସମସ୍ତେ ବୁଲି ସେ ଖାଇନି ମୋର ମନେ ଅଛି କାଳିଆକୁ ଦେଲା ଗୋଟେ ଜାବଡ଼ା ଗୋଟେ ମାଙ୍କଡ ଆଇଲା ସେ ଖାଇପାରୁନି ସିଏ ପପିକି ଦେଖି ହୋଇ ହଉଛି ତାରି ମା ବା ଆରି ଛୁଆ ବୋଧେ ଦିଟା ବଡ଼ ଆଉ ଗୋଟେ ଗ୍ରୁପ୍ ତାଙ୍କ ସାଥିରେ ହୁଏ ତାଙ୍କ ସାଥିରେ ସେପଟେ ଚାରି ପାଞ୍ଚ ଜଣ ତାଙ୍କ ପେଟ ତଥାପି କେତେ ଫୁଲ ହେଇଗଲା ଆଉ କ'ଣ ଖାଇବାକୁ କ'ଣ ଖାଇବା ପାଉନାହାନ୍ତି ପଳେଇ ଆସ ପିଲା फसले देखा पूरी